ଅପା ତୋର ତୁମେତି ହେଲୁ କହିଲୁ? ଆଲୋ କାଳଯାକ ତ ଚାହିଁ ଚାହିଁ ଯାଇଥିଲା। ଭାବିଥିଲି ଗଛଟା ଫଳିବନି ବୋଲି। ମୋ ସ୍ୱାମୀଙ୍କୁ ମନାଇ ଶିବ ପୂଜା କରି ପ୍ରସାଦ ପାଇବାରୁ ମୋର ଏଇ ଅବସ୍ଥା ହୋଇଛି। କଣ କରିବି କହିଲୁ? ଅକର୍ମ କର୍ମ ଦାୟକ ସେ ପରାଉ ଅନାୟକ, ଦେବତୀ ନିଷେଧକ ଜଣା ପଡ଼ିଲା। ତୁ ସାତ ମାସିଆ ଭଲ ମନ୍ଦ କଣ କିଛି ଖାଇଲୁ କି ନାହିଁ କହିଲୁ? 7 ମାସିଆ ଭଲ ମନ୍ଦ କାହିଁ ସେଗୁଡା କଣ ମୁଁ ତ ଜାଣିନି। ତୁ ଯଦି ଏସବୁ କିଛି ନ ଖାଇବୁ ତୋ ପେଟରେ ଥିବା ପିଲାଟା ଲଢ଼େଇ ଯିବନି। ତାହେଲେ କହିଲ ଦେଖେ। ରାଣୀ ବୋଲନ୍ତି ଶୁଣଲ ରାତି ଲାଗେ ଚିଲ ରାତି ଲାଗେ ରୁଚି କର ଏବେ ପ୍ରତିକାର ପଦାରେ ତାଙ୍କ ବଳିଛି ମନଲ ତାଙ୍କ ବଳିଛି ମନ କାନ୍ଦି କରାଣୀରେ ଭୂଷଣ ନେଇ ଆଣବ। ଘର ଭୁଆ ତୋଳି ପକାଇ କର ଅଳପ କାନ୍ଦିଲ କର ଅଳପ କାନ୍ଦି ଖାଇଲେ ତୁଣ୍ଡରୁ ଜୀବତା ଏବେ ଜୀବତା ଏ ରାଣୀ ମା ଏଡ ବଡ ହେଲାଣି ଘର ଭୁଆସୁଣୀ କଣ ଜାଣିନ? ଘର ଭୁଆସୁଣୀ ମାନେ ଖୁଦ ତୁଣ। ହାଲୋ ଖୁଦ ନା ମରି ଯାଉଥାଏ ମୋ ଖୁଦ। ରାଣୀ ମା ଆହୁରି ଭାରି ଭଲ ଜିନିଷ ଅଛି। କହିଲ? ଏଇଠି ମନ ଦେଇ ଶୁଣ। ଏ ତାକୁ ଆଣି ଦିଅ ଟାଙ୍ଗରା ପଟା ଟାଙ୍ଗରା ପଟା ଖାଇଲେ ତା ଛୁଆ ହୋଇବ ମୋଟା ହୋଇବ ମୋଟା। ଟାଙ୍ଗରା ଫେଡ ମାନେ କଣ ଜାଣିନ? ଏଇଠି ଯୋଉ ନଡିଆ ଗଛର ଫଳ। ରାଣୀ ମା ଆହୁରି ଭାରି ଭଲ ଜିନିଷ ଅଛି। କହିଲ? ତାକୁ ଆଣି ଦିଅ ପାଣି ପହଁରା ପାଣି ପହଁରା ଖାଇଲେ ତା ଛୁଆ ହୋଇବ ଗୋରା ହୋଇବ। ତମେ ସତରେ କିଛି ଜାଣୁନ? ଏଇଠି ପାଣି ପହଁରା ମାନେ ଯୋଉ ବାରି ମାନଙ୍କରେ ଲମ୍ବା ଲମ୍ବା ମୂଳା। ରାଣୀ ମା ଆହୁରି ଭାରି ଭଲ ଜିନିଷ ଅଛି। ମନ ଦେଇ ଶୁଣିବ। ଏ ତାକୁ ଆଣି ଦିଅ ଥୋଳ ଥୋଡ଼ା